ଜୟ ଜଗନ୍ନାଥ। ଏମିତିରେ ବି କାହ୍ନାକୁ ଜନ୍ମରୁ ଥଣ୍ଡା ଜ୍ୱର ବେଶୀ ହୁଏନି, କିନ୍ତୁ ଆଜି କାହିଁକି ତାକୁ ବହୁତ ଜୋରେ ଜ୍ୱର ଆସିଥିଲା। ସେଥିପାଇଁ ମୋତେ ଓଦା ପଟି ବି ଦେବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ, ବୋଧେ ତା ଦେହ ବଥା ବିନ୍ଧା ହେଉଥିଲା, ସେଥିପାଇଁ ଘଷିଲେ ବି ତାକୁ ଆରାମ ଲାଗୁଥିଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ତାକୁ ଡକ୍ଟର ପାଖକୁ ବି ନେଇକି ଗଲି। ଏବେ ଯଦି ଭାଇରାଲ ଫିଭର ହୁଏ, ତାହେଲେ 3 ଦିନ ତ କଣ୍ଟିନ୍ୟୁ ଜ୍ୱର ହିଁ ରହିବ। ତ ମୁଁ ସେକେଣ୍ଡ ଦିନ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି, କାରଣ ବିଲକୁଲ ବି ଜ୍ୱର କମ। ଜ୍ୱରରେ ବି ମୋ ପୁଅ ହସୁଥିଲା। ଏଇଠି ଶୁଣିପାରୁଥିବେ କେତେ ଆକ୍ଟିଭ ସେ ଥିଲା। ତ ଏଠି ଆମେ ପହଞ୍ଚି ଯାଇଥିଲୁ ଡକ୍ଟରଙ୍କ ପାଖରେ। ଏଠି ତା ବାପା ନମ୍ବର କରୁଥିଲେ, ତାର ଓଜନ ମାପୁଥିଲେ। ଡକ୍ଟରଙ୍କ ପାଖରେ ପ୍ରଥମ ଥର ମୁଁ କାହ୍ନାକୁ ଦେଖେଇଲି, କାହିଁକିନା ନବକିଶୋର ପ୍ରଧାନଙ୍କ ପାଖରେ ଅନଲାଇନ୍ ବୁକିଂ ହୁଏ, ଯେଉଁଟାକି ଏମର୍ଜେନ୍ସି ପାଇଁ କରି ହୁଏ ନାହିଁ। ଏଠି ଡକ୍ଟରକୁ ଦେଖେଇ ସାରିଲା ପରେ ଡକ୍ଟର କହିଲେ ଭାଇରାଲ ଫିଭର ହେଇଛି। ସେଥିପାଇଁ ମେଡ଼ିସିନ ନେଇକି ଆସିବା ସମୟରେ ମୋ ପୁଅ ଏଠି କାଉରିଆ ବାଲାକୁ ଦେଖିକି ଓମ୍ ନମ ଶିବାୟ କରିଦେଉଥିଲା। ଆଉ ସେତେ ପର୍ଯ୍ୟନ୍ତ ମୋ ପୁଅ ଭଲ ଥିଲା। ଜ୍ୱରର ସେକେଣ୍ଡ ଦିନରେ ବି ସେ ଆକ୍ଟିଭ ଥିଲା ଆଉ ତା ବାପା ସହିତ ଗାଡ଼ି ଆଗରେ ବସିକି ଘରକୁ ଫେରିଲା। ଡକ୍ଟର ଥଣ୍ଡା, ଜ୍ୱର ଆଉ ଇମ୍ୟୁନିଟି ପାୱାର ପାଇଁ ମେଡ଼ିସିନ ଦେଇଥିଲେ। ତା ବାପା କିନ୍ତୁ ତାର ବହୁତ କେୟାର କରିଥିଲେ, କିନ୍ତୁ ମୋ ପୁଅ ବହୁତ କଷ୍ଟ ପାଇଲା। ନେକ୍ସଟ ପାର୍ଟରେ ଜଣେଇବି କି ମୋ ପୁଅର ହେଇଥିଲା କ'ଣ ଆଉ କ'ଣ ପାଇଁ ଜ୍ୱର ବିଲକୁଲ ତାକୁ ଛାଡ଼ୁନଥିଲା।